ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଜି ମୁଁ ବ୍ରେକଫାଷ୍ଟ ବନାଇଥିଲି ହେଲ୍ଦି ବ୍ରେକଫାଷ୍ଟ, ଯେଉଁଟାକି ସମସ୍ତେ ଖାଇପାରିବେ, ଛୋଟଠୁ ବଡ଼ ଯାଏ। ଚାଲନ୍ତୁ ଦେଖିବା, let's go. ସବୁ ପରିବା ଦେଇକି ସୁଜିରେ ଇଟିଲି ବନେଇଥିଲି। ଚାଲନ୍ତୁ, ଫାଷ୍ଟ ନେଇଥିଲି 2 କପ୍ ସୁଜି। ତାପରେ ଦେଇଥିଲି ପିଆଜ, ଛୋଟ ଛୋଟ କାଟିକି ରଖିଥିଲି, ଆଉ ଗାଜର, ବିଟ୍, ବିଲାତି ଆଉ ଧନିଆ ପତ୍ର, କଞ୍ଚା ଲଙ୍କା। ତାପରେ ଖାଇବା ସୋଡ଼ା ଦେଇଥିଲି, 1 କପ୍ ଦହି ଦେଇଥିଲି। ତାପରେ ସେଥିରେ ଦେଇଥିଲି ଚିଲି ଫ୍ଲେକ୍ସ ଦେଇଥିଲି, ଲୁଣ ଦେଇଥିଲି ଆଉ ପାଣି ଦେଇକି ଭଲସେ ମିକ୍ସ କରିନେଇଥିଲି। ତାପରେ ଦେଇଥିଲି ହଳଦୀ। ହଳଦୀ ଦେଇକି ଭଲସେ ରଖି ମିକ୍ସ କରିକି ମୁଁ ରଖିଦେଇଥିଲି 20 ମିନିଟ୍ସ। ଏପଟେ ମୋର ପାଣି ବି ଗରମ ହେଇ ଆସିଥିଲା। ଛାଞ୍ଚରେ ଟିକେ ତେଲ ଦେଇଥିଲି, କାହିଁକିନା ଉଠିବା ପାଇଁ ଭଲସେ ଉଠିଯିବ ତେଲ ଦେଲେ। ତ ତାପରେ ପେଷ୍ଟଟା ବନେଇକି ରଖିଥିଲି, ସେ ପେଷ୍ଟକୁ ଦେଇଥିଲି। ତାପରେ 20 ମିନିଟ୍ସ ମୁଁ ଢଙ୍କେଇ ଦେଇଥିଲି। ଢଙ୍କେଇ ସାରିଲା ପରେ ଦେଖିଲି ଯେ ହେଇଯାଇଛି, ବାହାର କରିନେଇଥିଲି। ସତରେ କହୁଛି, ବହୁତ ସୁନ୍ଦର ଫୁଲିଥିଲା, ବହୁତ ଟେଷ୍ଟି ବି ଥିଲା ଖାଇବା ପାଇଁ। ଏମିତି ବନେଇକି ଛୋଟ ଛୁଆର ବ୍ରେକଫାଷ୍ଟରେ ବନେଇକି ଦିଅନ୍ତୁ, ବହୁତ ସୁନ୍ଦର, ବହୁତ ଟେଷ୍ଟି। ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବା। ଟା ଟା।